ରଦରଫୋର୍ଡ ଯେଉଁ ସୁନାପାତିଆ ପରୀକ୍ଷଣଟି କରିଥିଲେ ସେଥିରୁ ସେ କ'ଣ ପାଇଲେ କି ଅଧିକାଂଶ ଆଲଫା କଣିକା ସୁନାପାତିଆକୁ ଭେଦ କରି ଚାଲିଗଲା, ବହୁତ କମ୍ ଆଲଫା କଣିକା ତାର ଦିଗରେ ପରିବର୍ତ୍ତନ କଲା ଏବଂ ସବୁଠାରୁ କମ୍ ଆଲଫା କଣିକା ପଛକୁ ଫେରି ଆସିଲା। ତେବେ ଏଥିରୁ ଜଣାପଡ଼ିଲା ଥମ୍ପସନଙ୍କର ଯେଉଁ ମଡେଲଟି ଥିଲା, ପରମାଣୁ ମଡେଲଟି, ପ୍ଲମ୍ ପୁଡିଂ ପରମାଣୁ ମଡେଲଟି, ସେଇଟା ଭୁଲଟି ଥିଲା। ତେବେ ଆମେ ଏହାକୁ ଅଧିକ ଜାଣିବା। ରଦରଫୋର୍ଡଙ୍କ ପରୀକ୍ଷା ଜାଣିବା ପାଇଁ ଗୋଟେ କଟନ୍ ବଲ୍ ଏକ୍ସପେରିମେଣ୍ଟ କଥା ଆମେ ବିଚାର କରିବା। ଏ ହେଉଛି ତୁଳାର ବଲ୍। ଏହାର ଚତୁଃପାର୍ଶ୍ୱ ବହୁତ ଫାଙ୍କା ଥିଲାବେଳେ ଗୋଟେ କେନ୍ଦ୍ର ଥାଏ ଯାହା ବହୁତ ମାନେ କ'ଣ ଥାଏ, ଅଧିକ ସାନ୍ଦ୍ରତା ବିଶିଷ୍ଟ ହୋଇଥାଏ, ଯାହା ଗୋଟିଏ ବୁଲେଟକୁ ମଧ୍ୟ ଭେଦ କରି ଯାଇପାରେ ନାହିଁ ଏହାକୁ। ତେବେ ଆମେ ଯଦି ଅନେକ ବୁଲେଟ୍ ଛାଡ଼ିବା ଏ ତୁଳା ବଲ୍ ଦେଇକି, ତାହେଲେ ସେମାନେ ଭେଦ କରି ଚାଲିଯିବେ। ଏବଂ କେତେକ ଆଲଫା କଣିକା ଯଦି ଏଇ କେନ୍ଦ୍ରରେ ଧକ୍କା ହୁଅନ୍ତି ତେବେ ତାର ଦିଗ ପରିବର୍ତ୍ତନ କରନ୍ତି ଏବଂ କେତେକ ଆଲଫା କଣିକା ଯଦି ସିଧାସଳଖ ଏହି କେନ୍ଦ୍ରରେ ଧକ୍କା ହୁଅନ୍ତି ପଛକୁ ଫେରିଯାଆନ୍ତି। ଏହି ପରୀକ୍ଷଣଟି ସୁନାପାତିଆ ପରୀକ୍ଷଣକୁ ଭଲ ଭାବରେ ବୁଝାଇ ପାରୁଛି। ତେବେ କ'ଣ ହେଲା ନା ଏଥିରୁ ରଦରଫୋର୍ଡ କ'ଣ ଏଥିରୁ ବୁଝିଲେ କି ସୁନାପାତିଆ ବା ପରମାଣୁଟି ସମ୍ପୂର୍ଣ୍ଣ ପ୍ରାୟ ବହୁତ ଫାଙ୍କା ଅଂଶ ଏଥିରେ ଥାଏ, ବହୁତ ଫାଙ୍କା ଅଂଶ, କାହିଁକି ନା ଅନେକ ଆଲଫା କଣିକା ଏହାକୁ ଭେଦ କରି ଚାଲିଗଲା। ଦ୍ୱିତୀୟରେ କ'ଣ ପାଇବା ନା ଯୁକ୍ତ ଚାର୍ଜିତ କଣିକା ମାନେ କେଉଁଠି ଅଛନ୍ତି? ତେବେ ଯୁକ୍ତ ଚାର୍ଜିତ କଣିକା ମାନେ ଏହାର କେନ୍ଦ୍ରରେ ଅଛନ୍ତି, ବହୁତ କମ୍ ଜାଗା ବା ସ୍ଥାନ ଅଧିକାର କରିଛନ୍ତି। ଯଦି ଏଇ ତୃତୀୟ କଥାଟି କ'ଣ ହେଲା ଆମେ ଟିକେ ବିଚାର କରିବା। ଯଦି ଆଲଫା କଣିକା ବା ବୁଲେଟଟି ଆମର ତୁଳାର କେନ୍ଦ୍ରରେ ଧକ୍କା ହେଉଛି ତାହେଲେ ଦିଗ ପରିବର୍ତ୍ତନ ହେଉଛି। ତୃତୀୟଟା ହେଉଛି ଏହା ପଛକୁ ଫେରି ଆସୁଛି। ତେବେ ସେଇ କଥା କାର୍ଯ୍ୟରେ ଲଗାଇବା। ଯେ ତୃତୀୟ ନିୟମଟି ଯେଉଁ ସେ କହିଲେ କି ଆଲଫା କଣିକା କାହିଁକି କେନ୍ଦ୍ରରେ ଧକ୍କା ହେଲା ପରେ ଦିଗ ପରିବର୍ତ୍ତନ କଲା? କାରଣ ଏହା ଯୁକ୍ତ ଚାର୍ଜକୁ ଯୁକ୍ତ ଚାର୍ଜ ଧକ୍କା ହେଲା ଏବଂ ଯୁକ୍ତ ଚାର୍ଜ ପରସ୍ପରକୁ ବିକର୍ଷଣ କରନ୍ତି। ସେଥିପାଇଁ ଆଲଫା କଣିକା ଗୁଡ଼ିକ ଧକ୍କା ହେଇ ଦିଗ ପରିବର୍ତ୍ତନ କଲେ ବା ପଛକୁ ଫେରିଗଲେ। ଏଇଠି ତିନୋଟି ଜିନିଷ ଆମେ ଜାଣିଲେ। ସେଥିରୁ ରଦରଫୋର୍ଡ ଏଥିରେ ଆଉ ଗୋଟିଏ କଥା ଆମେ ବୁଝିବା କି ଯଦି ଏହାର କେନ୍ଦ୍ର ବଡ଼ ହେଇଥାନ୍ତା ତାହେଲେ ଏହାର ଆଲଫା କଣିକା ଗୁଡ଼ିକ ମଧ୍ୟ ଅଧିକାଂଶ ଆଲଫା କଣିକା ପଛକୁ ଫେରି ଯାଇଥାନ୍ତେ। ତେବେ ଆମେ ସୁନାପାତିଆ କ୍ଷେତ୍ରକୁ ଆସିବା। ସୁନାପାତିଆର ଅଧିକାଂଶ ଆଲଫା କଣିକା ଭେଦ କରି ଚାଲିଗଲା ସୁନାପାତିଆକୁ। ବହୁତ କମ୍ ଆଲଫା କଣିକା ଦିଗ ପରିବର୍ତ୍ତନ କଲା ଏବଂ ସବୁଠାରୁ କମ୍ ଆଲଫା କଣିକା ପଛକୁ ଫେରିଲା। ଏଥିରୁ ରଦରଫୋର୍ଡ କ'ଣ ପାଇଲେ କି ଗୋଟିଏ ଯୁକ୍ତ ଚାର୍ଜିତ କେନ୍ଦ୍ର ପରମାଣୁର କେନ୍ଦ୍ରରେ ଥାଏ ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଏ ଏବଂ ଏ ନ୍ୟୁକ୍ଲିୟସ୍ ବହୁତ ଛୋଟ। ଦ୍ୱିତୀୟରେ କ'ଣ କହିଲେ ନା ଇଲେକ୍ଟ୍ରନ୍ ମାନେ ବୃତ୍ତାକାର କ୍ଷେତ୍ରରେ ନ୍ୟୁକ୍ଲିୟସ୍ ଚତୁଃପାର୍ଶ୍ୱରେ ଘୁରି ବୁଲନ୍ତି। ତୃତୀୟରେ କ'ଣ କହିଲେ ନା ଏହି ନ୍ୟୁକ୍ଲିୟସ୍ଟି ବହୁତ ଛୋଟ ପରମାଣୁର ଆକାର ଠାରୁ।